আচ্ছা সঞ্জয় বাবু আଜ୍ଞା এটা কেতে অକର ଚାଷ କରିଛନ୍ତି? এটা আমার 9 একর জায়গায় চাষ হয়েছে টোটাল আপুল বের ফার্ম। আচ্ছা এଠି কেତେ ଲୋକ କାମ କରୁଛନ୍ତି? এটা আমার ডেলি 10টা 12টা লোক কাম করছেন। 12ଟା ଲୋକ କାମ ডেলি କରୁଛନ୍ତି। ডেলি 10টা 12টা ফ্যামিলি এঠু চলুଛନ୍ତି পুরা। ଏଠି କେତେ ଦିନ ପର୍ଯ୍ୟନ୍ତ ଏଇ କୁଳି ରହିବ? এটা বর্তমান মার্চ লাস্ট পর্যন্ত পুরা কোଳି রহিব। ଗୋଟେ ମାସ ପର୍ଯ୍ୟନ୍ତ। ଗୋଟେ ଆହୁରି ରହିବ ମାସେ। ବର୍ତ୍ତମାନ ଡିସେମ୍ବରରୁ ଆରମ୍ଭ ହେଇଛି ମାର୍ଚ୍ଚରେ ସରିବ କୋଳି ତୋଳା। ଆଚ୍ଛା ଆମ ଓଡିଶା ଭିତରେ ଆମର ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ନା ଆଉ କୋଉ କୋଉ? ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ବଡ ଫାର୍ମ। ଅନ୍ୟ କିଏ କାମ ଭାଗ କରିଛି 100-200 ଗଛ ଲଗେଇଛି। ଆମର ଏଠି 8000 ଗଛ ଲାଗିଛି। ଆଚ୍ଛା ଏଇ ସବୁ ଯୋଉ ଚାରା କୋଉଠୁ ନେଇକି ଆସିଥିଲେ? ଚାରା ଆସିଥିଲା ସବୁ ମୁର୍ସିଦାବାଦରୁ ଆସିଥିଲା ଚାରା। ମୁର୍ଶାବାଦରୁ ମୁର୍ସିଦାବାଦ ବାଂଲାଦେଶ ବୋର୍ଡରରୁ ଏ ଚାରା ଆସିକି ଏଠି ଲଗେଇଛି। ଲଗାଯାଇଛି। ହଁ ତା ଲାଭ ହଉଛି? ହଁ ଲାଭ ସାରା ହଉଛି ଏଠି। ଲାଭ ଆମର ମୁଁ per day। ମୁଁ ମଝିରେ ଦେଖିଥିଲି ଆଜ୍ଞା ଆପଣ ଗଛ ଫଳ ସରିଲା ପରେ ଗଛ ଗୁଡାକୁ ହାଣି ଦଉଛନ୍ତି। ଗଛ ଫଳ ସରିଲା ପରେ ପୁରା ମୂଳରୁ କାଟି ଦିଆହବ। ଫେର ସେ କଣ ପୁଣି ନେକ୍ସଟ ଇୟର ପାଣି ଫାଣି ମଡେଇ ସାର ତା ମୂଳରେ ଦେଇ ଗଛ ବଢିଲେ ପୁଣି ତା ଭିତରେ ଫଳ ଆସିବ। ତାମାନେ ଗୋଟିଏ ଥର ଗଛ ଆପଣ ଲଗେଇବେ ଲାଇଫ ଟାଇମ ଲାଇଫ ଫଳ ଖାଇବାକୁ ପଡିବ। ପାଣି ବି ଦଉଛନ୍ତି? ପାଣି ଦିଆହଉଛି ଗଛ ମୂଳରେ। ଖରା ବର୍ଷା ସବୁବେଳେ ପାଣି ଦିଆହେଇଥିବ ଗଛ ମୂଳରେ। ଆପଣ ମାନେ ଶୁଣି